ଆଜି ପବିତ୍ର ଭୋଁରୀ ଯାତ୍ରା ଚଳଚଞ୍ଚଳ ଶ୍ରୀକ୍ଷେତ୍ର ରଥ ଖଳାରେ ତିନି ରଥର ଚକ ଅଖ ଡେରା ନୀତି ଅନୁଷ୍ଠିତ। ଆଜି ମହାପ୍ରଭୁଙ୍କ ଭୌରୀଯାତ୍ରା ଅବସରରେ ପରମ୍ପରା ଅନୁଯାୟୀ ରଥଯାତ୍ରାର ଆଉ ଏକ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି। ତେବେ ଆଜି ବାହାର ଚନ୍ଦନଯାତ୍ରାର ଅନ୍ତିମ ଦିନ। ଏହି ଅନ୍ତିମ ଦିନକୁ ଭୌରୀଯାତ୍ରା କୁହାଯାଉଥିଲା ବେଳେ ଆଜିର ଦିନରେ ତିନି ରଥର ଚକ ଅଖ ଡେରା କାର୍ଯ୍ୟ ସମ୍ପନ୍ନ କରାଯାଇଥାଏ। ଏହି ପରମ୍ପରାକୁ ଦୃଷ୍ଟିରେ ରଖି ବିଶ୍ୱକର୍ମା ଓ ଭୂଇ ସେବାୟତମାନେ ତିନି ରଥର ଦୁଇଟି ଲେଖାଏଁ ଚକ ସହ ତିନୋଟି ଅଖ ସଂଯୋଗ କରିଛନ୍ତି। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସକାଳ ଧୂପ ସରିଲା ପରେ ଶ୍ରୀମନ୍ଦିରରୁ ପୂଜା ପଣ୍ଡାମାନେ ମହାପ୍ରଭୁଙ୍କ ଆଜ୍ଞାମାଳ ରଥଖଳାକୁ ବିଜେ କରାଇଥିଲେ। ପରେ ଭୋଇ ସେବକମାନେ ତିନି ରଥର ଦୁଇଟି ଲେଖାଏଁ ଚକରେ ଗୋଟିଏ ଲେଖାଏଁ ଅଖ ସଂଯୋଗ କରିଥିଲା ବେଳେ ପୂଜା ପଣ୍ଡା ସେବକ ଆଜ୍ଞାମାଳ ମହାରଣାମାନଙ୍କୁ ଦେଇ ବିଧି ସମ୍ପନ୍ନ କରିଥିଲେ। ଆମେ ଆଶା କରୁଛୁ କି ମହାପ୍ରଭୁର କୃପା ହେଇକି ଆମର ଏହି ରଥଯାତ୍ରା କେମିତି ଭଲି ପ୍ରକାରରେ ହେଇପାରିବ, ଭକ୍ତମାନେ କେମିତି ଭଲି ପ୍ରକାରରେ ଦର୍ଶନ କରିପାରିବେ। ସେତିକି ପ୍ରଥମ ଅନୁଭୂତି ଅଛି ଆଜି, ସେଇଟା ହିଁ ମୁଁ କହୁଛି ନା କି ସେଇଟା ଶବ୍ଦରେ ବ୍ୟକ୍ତ ହେଇପାରିବ ନାହିଁ, ସେଇଟା ମହାପ୍ରଭୁର ଆଶୀର୍ବାଦ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଜି ଭୌରୀ ନୀତି ସମ୍ପନ୍ନ ହେଲା ଔର୍ ରାତିରେ ଆମେ ଚନ୍ଦନ ଯାତ୍ରାର ବି ସବୁ ଆରେଞ୍ଜମେଣ୍ଟ କରିଦେଇଛୁ। ଆମର ସବୁ ରଥ ନିର୍ମାଣ କାମ ବି ପୁରା ଫୁଲ୍ ସୁଇଙ୍ଗରେ ଚାଲିଛି। 19 ଅଲରେଡି ହ୍ୱିଲ୍ କମ୍ପ୍ଲିଟ୍ ବି ହେଇଯାଇଛି ଆଉଟ୍ ଅଫ୍ 42 ଔର୍ ସବୁ ସେବାୟତ ମାନେ ଭଲ ସ୍ପିଡ଼ରେ ରଥ ଖୋଲା ସେବକ ମାନେ ଭଲ ସ୍ପିଡ଼ରେ କାମ କରୁଛନ୍ତି, ଡବଲ ସିଫ୍ଟରେ କାମ କରୁଛନ୍ତି। ସବୁ ବର୍ଷ ଭଳିଆ ଏ ବର୍ଷ ଏମିତି ରଥ ଚକ ଡେରା ହେଲା, ଏମିତି ସବୁ ବର୍ଷ ଡେରା ହେଲା, ଏଇ ବର୍ଷ ସେମିତି ଡେରା ହେଲା। ତେଣୁ ମନରେ ବହୁତ ଖୁସି ଆଜି ମହାପ୍ରଭୁ ଆଜି ଇନ୍ଦ୍ର ବର୍ଷରେ ବର୍ଷିକି ଆଦେଶ ଦେଲେ, ଇନ୍ଦ୍ର ବର୍ଷା ହେଲା, ଚାରିଆଡ଼ ପବିତ୍ର ପାଣି ପଡ଼ିଗଲା, ଚାରିଆଡ଼ ଧୁଆଧୁଇ ହେଇଗଲା। ବର୍ତ୍ତମାନ ମହାପ୍ରଭୁଙ୍କ ଆଜ୍ଞାମଳ ଆସିଲା, ମହାପ୍ରଭୁ ଚଟିଆଙ୍କୁ ଲାଗି ହେଲା। ତାଙ୍କର ଯଦି ଡୋରି ନ ଲାଗିବ, ତାଙ୍କର ଯଦି ଆଦେଶ ନ ହେବ, ଏ କାମ କେହି କିଛି କରିପାରିବେନି। ମୁଁ ମହାଣ ହେଇଛି ନିମିତ୍ତ ମାତ୍ର। ଚଳିତ ବର୍ଷ ରଥ ନିର୍ମାଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲୁ ରହିଛି। ଗତକାଲି ରାତିରୁ ପୁରୀରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ଆଜି ଚକ ଅଖ ଡେରା ନୀତି ସମ୍ପାଦନ କରିବା ମହାରଣା ଓ ଭୋଇ ସେବକଙ୍କ ପାଇଁ ଥିଲା ଏକ ବଡ଼ ଚ୍ୟାଲେଞ୍ଜ। ତେବେ ଆଜି ଚକ ଅଖ ଡେରା ନୀତି ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ ହୋଇଥିବାରୁ ଆଗାମୀ ଦିନରେ ରଥ ନିର୍ମାଣ କାର୍ଯ୍ୟ ସଠିକ୍ ସମୟରେ ଶେଷ ହେବା ନେଇ ସବୁଜ ସଙ୍କେତ ମିଳିଛି। ଆଜ୍ଞାମାଳ ଆମର ଖଳାରେ ବିଜୟ ସାରିବା ପରେ ଆମେ ପ୍ରଥମେ ମହାପ୍ରଭୁ ବର୍ଥାପୁରଙ୍କର ଅଖଚକ ସଂଯୋଗ କରି ହରିବୋଲ ପକାଇଲୁ, ତାପରେ ନନ୍ଦୀଘୋଷର ଅଖଚକ ସଂଯୋଗ କରି ହରିବୋଲ ପକାଇଲୁ, ତାପରେ ମା ସୁଭଦ୍ରାଙ୍କର ଅଖଚକ ସଂଯୋଗ କରି ହରିବୋଲ ପକାଇଲୁ। ଆମ ମନରେ ବହୁତ ଖୁସିର ମାହୋଲ ଅଛି। ଜୟ ଜଗନ୍ନାଥ। ଭାଗ୍ୟରେ ଥିଲା ଏଇ ଜିନିଷ ଦେଖିବାକୁ ଆଜ୍ଞା ମିଳେ। ଏ ବର୍ଷ ଏତେ ସୁବିଧା, ଏତେ ସରକାର ଆମ ପାଇଁ ସୁବିଧା କରିଦେଇଛନ୍ତି ଭକ୍ତଙ୍କ ପାଇଁ, ଏହାଠାରୁ ଅନୁଭୂତି ଆଉ ନାହିଁ ବୋଧେ। ଏଇ ବର୍ଷ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ବାହୁଡ଼ା ଯାତ୍ରା ମହାପ୍ରଭୁଙ୍କର ବହୁତ ସୁରୁଖୁରୁରେ ହେବ, ଭକ୍ତମାନେ ବହୁତ ସୁବିଧାରେ ସବୁ ଦର୍ଶନ କରିପାରିବେ। ଆଗାମୀ 14 ସ୍ନାନ ପୂର୍ଣ୍ଣିମା ତିଥିରେ ତିନି ରଥର ଚାରି ନାହାକା ଉଠିବାର ପରମ୍ପରା ରହିଥିଲା ବେଳେ ଶୀତଳ ଷଷ୍ଠୀ ସୁଦ୍ଧା ସମସ୍ତ 42 ଚକର ନିର୍ମାଣ କାର୍ଯ୍ୟ ଶେଷ ହେବ। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।